18 ବର୍ଷ ଧରି ସଂଗ୍ରାମ କରୁଛି ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଭବନ। ସ୍ୱାଧୀନତା ସଂଗ୍ରାମୀ ପ୍ରତିମୂର୍ତ୍ତି ରହିବା ସ୍ଥାନରେ ରହିଛି ଜୋତା ଚପଲ। ମଦୁଆ ଏବଂ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ସ୍ମାରକୀ ଭବନ। କାହିଁକି ନଜର ଦେଉନାହାନ୍ତି ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବରିପାଲଠାରେ ସ୍ୱାଧୀନତା ସଂଗ୍ରାମ ସ୍ମାରକୀ ଭବନକୁ 2004 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଏବଂ ପରେ 2006 ମସିହାରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। ଏହାର ରକ୍ଷଣାବେକ୍ଷଣ ଅଭାବରୁ ସବୁକିଛି ଭାଙ୍ଗି ଯାଉଥିବା ବେଳେ ଏହି ସ୍ମାରକୀ ଭବନର ପରିସର ଜଙ୍ଗଲରେ ପରିଣତ ହେଲାଣି। ଆଜି ଆପଣଙ୍କ ନଜରକୁ ଏ କଥା ଆସିଛି, ଯେଉଁଟାକି ବହୁ ପୂର୍ବରୁ ଆମ ନଜରକୁ ଆସୁଥିଲା, ଯେଉଁ ସ୍ମାରକ ତିଆରି ହୋଇଛି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଏ ସ୍ମାରକ ତିଆରି ହୋଇଛି, ହେଲେ ଲାଭ କ'ଣ ଅଛି? ଆଜି ସେମାନଙ୍କୁ ସମ୍ମାନ ପରିବର୍ତ୍ତେ ଅସମ୍ମାନ କରିବାର ଏଇ ଗୋଟିଏ ମାଧ୍ୟମ ବୋଲି ମୋତେ ଲାଗୁଛି। ଆପଣ ଦେଖିବେ ଏଠି ଚାରିକଣରେ କେଉଁଠି ମଦ ବୋତଲ ଗଞ୍ଜେଇ ଚିଲମ ପଡ଼ିଥିବ ତ, ଆଉ କେଉଁଠି ଆପଣ ଚପଲ ଦେଖିବେ, ଯେଉଁଠି ଶହୀଦମାନଙ୍କର ପ୍ରତିମୂର୍ତ୍ତି ରହି ପୂଜା ପାଇବାର କଥା ଥିଲା ସେଠି ଆପଣ ଦେଖନ୍ତୁ ଆଜି ଚପଲ ଠୁଆ ହେଉଛି। ବରୀ ଅଞ୍ଚଳରେ ଭାରତ ଛାଡ଼ ଆନ୍ଦୋଳନ ହେଉ ବା ଦେଶ ସ୍ୱାଧୀନତା ଆନ୍ଦୋଳନ ହେଉ ମୂଳଦୁଆ ପଡ଼ିଲା, ତେଣୁ ସେଇ ଯେଉଁ ମୂଳ କାମ କରାହେଇଥିଲା ଏଠି ମା' ରମାଦେବୀ ହୁଅନ୍ତୁ ଗୋପନ ଚୌଧୁରୀ ହୁଅନ୍ତୁ ତାଙ୍କ ନେତୃତ୍ୱରେ କାମ କରାହେଇଥିଲା, ସେଇ କାମଟି ଆଜି ସରକାର ସମ୍ପୂର୍ଣ୍ଣ ଚଞ୍ଚକତା କରିଦେଲେ, ତାକୁ ଏମିତି ଅବହେଳିତ ଅଞ୍ଚଳ ଲାଞ୍ଛିତ ଭାବେ ରଖାଯାଇଛି। ଇଏ ହେଉଛି ସମଗ୍ର ଦେଶ ବା ଜାତି ପାଇଁ ଗୋଟିଏ ଅବମାନନା। ହରିଜନ ପଦଯାତ୍ରା ସମୟରେ 1934 ମସିହା ମେ 30 ତାରିଖ ଦିନ ମହାତ୍ମା ଗାନ୍ଧୀ ବରୀ ଅନ୍ୟାସୀପୁରଠାରେ ରାତ୍ରିଯାପନ କରିଥିଲେ ଏବଂ ତା ପରଦିନ ପାଦରେ ଚାଲି ଚାଲି ଯାଜପୁର ହୋଇ ଭଦ୍ରକ ଯାଇଥିଲେ। ସେହି ପଦଯାତ୍ରାରେ ଗୋପବନ୍ଧୁ ଏବଂ ମା' ରମାଦେବୀଙ୍କ ନେତୃତ୍ୱରେ ବରୀ ଅଞ୍ଚଳର ବହୁ ଲୋକ ଯୋଡ଼ି ହୋଇଥିଲେ ଏବଂ ପରେ ସେମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। 1942 ମସିହା ଅଗଷ୍ଟ 26 ତାରିଖ ଦିନ ଇଂରେଜମାନଙ୍କ ଗୁଳିରେ ସେମାନଙ୍କ ମଧ୍ୟରୁ 4 ଜଣ ଶହୀଦ ହୋଇଯାଇଥିଲେ। ତେଣୁ ଏହି ବରୀ ମାଟିକୁ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଏହାର ଐତିହ୍ୟକୁ ବଞ୍ଚାଇବା ପାଇଁ ବରୀ ବ୍ଲକର ବରିପାଳଠାରେ ତିଆରି ହୋଇଥିଲା ସ୍ୱାଧୀନତା ସଂଗ୍ରାମ ସ୍ମାରକୀ ଭବନ, କିନ୍ତୁ ବର୍ତ୍ତମାନ ଏହା ଜରାଜୀର୍ଣ୍ଣ ଅବସ୍ଥାରେ। ବରୀ ବିଧାୟିକା ହୁଅନ୍ତୁ କିମ୍ବା ପ୍ରଶାସନ, କେହି ବି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏ ଯେଉଁ ଆମର ବରିପାଳ ଶହୀଦ ଭବନ ବା ସ୍ମାରକୀ ଭବନ, ସେଠି ଜଙ୍ଗଲ ହୋଇଯାଇଛି, ତା ଭିତରେ କୋଟି କୋଟି ଟଙ୍କାର ଘର ବନା ହୋଇଛି। ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେବା କଥା, ତା ଉପରେ ଚପଲ ଦେଖିବେ ଆପଣ, ଚପଲ ଅଛି, ମଦ ବୋତଲ ଥୁଆ ହୋଇଛି, ଏସବୁ ଜିନିଷ ଦେଖି ଆମେ ସହିପାରୁନୁ। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ତାର ଉନ୍ନତିକରଣ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋଚିତ୍ର ମଧ୍ୟ ସେଠି ସେ ରଖିଛନ୍ତି, କିନ୍ତୁ ସେଇଟା 2004 ଏବଂ 2006ରେ ଦୁଇଥର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିଥିଲେ। ଆଜି ସେ ଜାଗାରେ ଲୋକମାନେ ମଦ ପିଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ପାନ ଖାଇ ପାନ ଛେପ ପକାଉଛନ୍ତି, ସେଠି କାହାର ଦାୟିତ୍ୱ ନାହିଁ। ଏତେ ବଡ଼ କାର୍ଯ୍ୟକ୍ରମ ହୋଇଛି, ସେଠି ନିଶ୍ଚିନ୍ତ ଭାବରେ ଗୋଟେ ଦରୱାନ ରହିବା କଥା, ସେଠି ଗେଟ୍ ଚାବି ପଡ଼ିବା କଥା, ତା'ର ରକ୍ଷଣାବେକ୍ଷଣ କରିବାର ଆବଶ୍ୟକତା ରହିଛି, କିନ୍ତୁ କୌଣସି କାର୍ଯ୍ୟକ୍ରମ ସେଠି ହୋଇନାହିଁ। ଯେଉଁମାନଙ୍କ ପାଇଁ ଆମ ଦେଶ ସ୍ୱାଧୀନତା ପାଇଲା ସେମାନଙ୍କୁ ସମ୍ମାନ ଜଣାଇବା ସହିତ ସେମାନଙ୍କ ଐତିହ୍ୟ ଗାଥାକୁ ଆଜିର ଯୁବପିଢ଼ିଙ୍କୁ ଜାଣିବା ପାଇଁ ତିଆରି କରାଯାଇଥିବା ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଭବନର କାମ କେବେ ଶେଷ ହେବ ତାହା ହିଁ ଦେଖିବାକୁ ବାକି ରହିଲା। ବରୀରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।